କାଲି ଖାଇବା ସନ୍ଧ୍ୟା ମାନେ ରାତି ଖାଇବା ପରେ ହଠାତ୍ ପେଟ ବଥିବା ଷ୍ଟାର୍ଟ ହେଲା। ତାପରେ ଝାଡ଼ା ବାନ୍ତି ହେଇକି କେତେ ଜଣ ସବୁ ଆଡମିଟ୍ ଥିଲେ ତ ସବୁ ଫାର୍ଷ୍ଟ ଥର 16 ଜଣ କେତେ ଆସିଥିଲେ, ତାପରେ ପଛେ 4 ଜଣ କେତେ ଆସିଥିଲେ, ତାପରେ ପୁଣି ଆଜି ସକାଳେ କେତେ ଜଣ ଆସିଥିଲେ। ଭାତ ଡାଲି ଆଉ ଭେଜିଟେବୁଲ ଚିପ୍ସ, ଦିନବେଳା ଭାତ ଡାଲି ଆଉ ଆଳୁ ଭର୍ତ୍ତା ଆଉ ଆଚାର ଦିଆ ହେଇଥିଲା।